ନମସ୍କାର। ଯେଉଁ 48 ଘଣ୍ଟା ବନ୍ଦ ଆମେ କରୁଥିଲେ ସେଇଟା ପୂରିବାକୁ ଆଉ ଅଳ୍ପ ସମୟ ବାକି ରହିଲା। ଇଏ କତି କଷ୍ଟ ସମୟ ଥିଲା ଆପଣଙ୍କ ପାଇଁ, ଯେଉଁ ସରକାରୀ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରୁଥିଲେ ସେମାନଙ୍କ ପାଇଁ, ପୋଲିସ କର୍ମଚାରୀମାନଙ୍କ ପାଇଁ। ଆପଣମାନେ ଅତି ଧୈର୍ଯ୍ୟର ସହିତ ଆମମାନଙ୍କୁ ସହଯୋଗ କରିଛନ୍ତି ଏବଂ ଦେଖାଇ ଦେଇଛନ୍ତି ଯେ କଟକ ଭୁବନେଶ୍ୱର ସହରର ଜନସାଧାରଣ କେତେ ସଚେତନ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ, ନିଜ ତରଫରୁ, ପୋଲିସ ବିଭାଗ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ରାତି 8ଟା ଆଉ ଅଳ୍ପ ସମୟ ରହିଲା, ତାପରେ ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରିଯିବା, ଯେଉଁଟା ଆପଣ ଜାଣିଛନ୍ତି ଯେ 14 ତାରିଖ ଯାଏଁ ଚାଲିବ। ପ୍ରାୟତଃ ବଜାରଗୁଡ଼ିକ କାଲି ଖୋଲିବ, ଆମେ ଯାହା ବ୍ୟବସାୟୀ ସଂଘମାନଙ୍କ ସାଥିରେ ଆମେ ଯାହା ଖବର ପାଇଛୁ, ଯଦିଓ ଆଜି ତେଜରାତି ଦୋକାନ ଖୋଲାଯାଇପାରିବ, ରାତି 8ଟା ପରେ ଆଉ ଦୋକାନ ଖୋଲି କିଛି ଲାଭ ନାହିଁ। ପନିପରିବା ବା ଆପଣ କ୍ଷୀର, ମାଛ, ମାଂସ ଯାହା ପାଇବା କଥା କାଲି ସକାଳୁ ହିଁ ପାଇବେ। ତେଣୁ ମୁଁ ଅନୁରୋଧ କରିବି ଆଜି ରାତି 8ଟା ପରେ ଭିଡ଼ ନ କରିବା ପାଇଁ, ପ୍ରାୟ ଦୋକାନ ଆଜି ବନ୍ଦ ରହିବ। କାଲି ସକାଳୁ ପୁଣି ଯେମିତି ଆପଣ ପୂର୍ବଭଳି ଯେମିତି ପାଉଥିଲେ, ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଉଥିଲେ, ସେଗୁଡ଼ିକ ପାଇବେ। ଏହି ଯେଉଁ ରୋଗଟି ଆମେ ଦେଖୁଛେ ତାର ଏକମାତ୍ର ଏବଂ ଗୋଟିଏ ସରଳ ସମାଧାନ ଅଛି, ସେଇଟି ହେଲା ସାମାଜିକ ଦୂରତା। ସେଇଟା ହେଲା ଯେ ଜଣେ ଆଉ ଜଣଠାରୁ 5-6 ଫୁଟରୁ ଅଧିକା ଦୂରରେ ରହିବ। ଆମେ ବାରମ୍ବାର ଦେଖୁଛୁ ଯେ ଯେତେବେଳେ କିଣୁଛେ ଜିନିଷ କିଣୁଛେ, ସେତେବେଳେ ସାମାଜିକ ଦୂରତା ଅନେକ ଲୋକ ରଖୁନାହାନ୍ତି, ନିଜକୁ ବିପଦରେ ପକାଉଛନ୍ତି, ନିଜର ପରିବାରବର୍ଗକୁ ବିପଦରେ ପକାଉଛନ୍ତି। ଛୋଟିଆ କଥାଟିଏ, ଜଣେ ଅନ୍ୟ ଜଣଠାରୁ 6 ଫୁଟ ଦୂରରେ ରୁହନ୍ତୁ। ତେଣୁ ମୁଁ ଆଉଥରେ ଅନୁରୋଧ କରୁଛି, ଆଜି ରାତି 8ଟା ସରିଲା ପରେ ଭିଡ଼ କରନ୍ତୁ ନାହିଁ, ଆଜି ଦୋକାନ ପ୍ରାୟ ଖୋଲା ରହିବ ନାହିଁ। କାଲି ସକାଳେ ଯେତେବେଳେ ଆପଣ ଯିବେ ପନିପରିବା କିଣିବାକୁ ବା ଆପଣଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା କିଣିବା ପାଇଁ, ଚାଉଳ କିଣିବା ପାଇଁ, ଡାଲି କିଣିବା ପାଇଁ, ତେଲ କିଣିବା ପାଇଁ, ଦୟାକରି ଦୂରତା ରକ୍ଷା କରନ୍ତୁ। ପୂର୍ବପରି ଯେମିତି ଆପଣ ଏହି 2 ଦିନରେ ଅତି ଶୃଙ୍ଖଳିତ ଭାବେ ବ୍ୟବହାର କରିଥିଲେ, ତାପରେ ମଧ୍ୟ ସେହିଭଳି ଶୃଙ୍ଖଳିତ ଆମକୁ ବ୍ୟବହାର କରିବାକୁ ହେବ, କାରଣ ଏହା ହିଁ ଏକମାତ୍ର ବାଟ ଏ ରୋଗକୁ ମୁକାବିଲା କରିବା ପାଇଁ, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଆଉ ଗୋଟିଏ ଯୋଡ଼ି ଆବଶ୍ୟକତା ବର୍ତ୍ତମାନ ଦରକାର ପଡ଼ିଛି, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ବାହାରକୁ ବାହାରିଲା ବେଳେ ଯେମିତି ଆପଣ ସ୍ୱାସ୍ଥ୍ୟ ବିଭାଗ କହିଛି, ଗୋଟିଏ ମାସ୍କ ବ୍ୟବହାର କରନ୍ତୁ। ଗୋଟିଏ ଲୋକ ଗୋଟିଏ ମାସ୍କ, ଏହା ନୁହେଁ ଯେ ଘରେ ଗୋଟିଏ ମାସ୍କ ଥିବ ସମସ୍ତେ ତାକୁ ପିନ୍ଧିବେ, କନାର ମାସ୍କ ହେଲେ ବି ଚଳିବ, କିଛି ନହେଲେ ରୁମାଲକୁ ଦ୍ୱିପରସ୍ତ କରିକି ମଧ୍ୟ ମୁହଁରେ ଲଗେଇଲେ ହେବ। କିନ୍ତୁ ଯେଉଁଟିକୁ ଲଗେଇବେ, ଯେଉଁ କନା ମାସ୍କଟିକୁ ଲଗେଇବେ, ତାକୁ ଫେରିଗଲା ପରେ ପୁଣି ଥରେ ଧୋଇଦେବେ, ଖରାରେ ଶୁଖେଇବେ ଏବଂ ପିନ୍ଧିବେ। ଯଦି ଆମେ ଏତିକି କରିବା ତାହେଲେ ଅନ୍ୟମାନଙ୍କୁ ନିରାପଦରେ ରଖିପାରିବା। ତେଣୁ ଏ ଦୁଇଟି ହେଲା ବଡ଼ ଆବଶ୍ୟକତା, ଯେ ଆମେ ସାମାଜିକ ଦୂରତା ରଖିବା, ମାଛ କିଣିବା, ମାଂସ କିଣିବା, ପନିପରିବା କିଣିବା, ଚୁଡ଼ା ଚାଉଳ କିଣିବା, ତେଲ କିଣିବା, କେତେବେଳେ ଆମେ ଅନ୍ୟମାନଙ୍କ ସଂସ୍ପର୍ଶକୁ ଆସିବା ନାହିଁ, ଦୂରରେ ରହିବା, ସାମାଜିକ ଦୂରତ୍ୱ ରଖିବା, ନିଜକୁ ସୁରକ୍ଷିତ କରିବା, ଅନ୍ୟମାନଙ୍କୁ ସୁରକ୍ଷିତ କରିବା। ସେଥିପାଇଁ ମୁଁ ଆଉଥରେ ଆପଣଙ୍କୁ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ କଷ୍ଟ କରିଛନ୍ତି। ଆଜି ରାତି 8ଟା ପରେ ବନ୍ଦ ସରିବ, କିନ୍ତୁ ଦୟାକରି ରାସ୍ତାକୁ ଆସନ୍ତୁ ନାହିଁ, ପ୍ରାୟ ଦୋକାନ କାଲି ହିଁ ଖୋଲିବ। ଏହା ପରେ ଯାହା ସୁବିଧା ଅସୁବିଧା ଅଛି, ଯେମିତି ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ, ସେହିଭଳି ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆମର ଯେଉଁ ଅଞ୍ଚଳଗୁଡ଼ିକରେ ଘେରାବନ୍ଦୀ ଅଛି, କାରଣ ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ପରୀକ୍ଷା ଚାଲିଛି, ସେଥିରେ ମଧ୍ୟ ଆମର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, କଟକ ମ୍ୟୁନିସିପାଲ କର୍ପୋରେସନର, ତାଙ୍କୁ ଦୟାକରି ସହଯୋଗ କରନ୍ତୁ, ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରନ୍ତୁ, ପୋଲିସ ବିଭାଗର କର୍ମଚାରୀମାନଙ୍କୁ ସହଯୋଗ କରନ୍ତୁ, ଯାହାଫଳରେ ଆମେ ଏହି ପରିସ୍ଥିତିର ସଫଳ ମୁକାବିଲା କରିପାରିବା। ତେଣୁ ସାମାଜିକ ଦୂରତା ରଖନ୍ତୁ, ଭିଡ଼ କରନ୍ତୁ ନାହିଁ। ଆମେ ଯାହା ଭଲ କାମ କରିଛେ ଏହି ରାତି 8ଟା ଯାଏଁ, ଯେମିତି ସମସ୍ତେ ଦେଖିଲେ ଯେ କଟକ ଭୁବନେଶ୍ୱର ଲୋକ କେତେ ସଚେତନ, ଆମକୁ ବେଳେବେଳେ ତାଗିଦା କରିବାକୁ ପଡ଼ିଛି, କିନ୍ତୁ ଖୁବ୍ କମ୍। ଆମେ ଯାହା ଦେଖିଲେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଲୋକେ ଆଗଭର ହେଲେ ଏବଂ ଏହି ବନ୍ଦକୁ ସଫଳତାର ସହିତ କରିଛନ୍ତି। ଯେଉଁଟା ରାଜ୍ୟ ସରକାର ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ସେଇଟା ଯାହା ନିଷ୍ପତ୍ତି କରୁଛନ୍ତି, ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ କରୁଛନ୍ତି, ତେଣୁ ଦୟାକରି ସମସ୍ତେ ସହଯୋଗ କରନ୍ତୁ, ଧନ୍ୟବାଦ। ବର୍ତ୍ତମାନ ଆମର ଜୁମ୍ରେ ବିଭିନ୍ନ ସାମ୍ବାଦିକମାନେ ଅଛନ୍ତି, ଆମର ସମ୍ପର୍କରେ ଅଛନ୍ତି, ମୁଁ ସେମାନଙ୍କୁ ପଚାରିବି, ଯଦି ତାଙ୍କ ଭିତରୁ କିଏ କିଛି ପ୍ରଶ୍ନ ପଚାରିବାକୁ ଥିବ ବର୍ତ୍ତମାନ ପଚାରିବେ। ପ୍ରଥମେ ଯିବା ପ୍ରଗତିବାଦୀ ଅକ୍ଷୟ। ନମସ୍କାର ସାର୍, ଗୋଟେ ଡାଉଟ୍ ଥିଲା ଯେ
ହ୍ୟାଲୋ, ହଁ କୁହନ୍ତୁ ଅକ୍ଷୟ ବାବୁ, ମୁଁ ଶୁଣିପାରୁଛି, କୁହନ୍ତୁ। ସାର୍ ଗୋଟେ ଡାଉଟ ଥିଲା ଯେ ଯୋଉ ବୋମିଖାଲ ର ଯୋଉଠି ବନ୍ଦ ହେଇଛି, ବୋମିଖାଲ ର କୋଉ ସରାଉଣ୍ଡିଂ ରେ କେତେ ପର୍ଯ୍ୟନ୍ତ ବନ୍ଦ ହେଇଛି? କାରଣ ବୋମିଖାଲ ଟା କନେକ୍ଟ କରୁଛି ଆପଣଙ୍କ ରସୁଲଗଡ ରୁ କଳ୍ପନା, ଏପଟେ ରସୁଲଗଡ ରୁ ଆପଣଙ୍କର କେନାଲ ରୋଡ କୁ କନେକ୍ଟ କରୁଛି, ତ କୋଉ ସରାଉଣ୍ଡିଂ ରେ ଆପଣ ବନ୍ଦ କରିଛନ୍ତି? ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଯୋଉ ଅଞ୍ଚଳଟି ବନ୍ଦ ହେଇଛି, ସେ ଅଞ୍ଚଳରେ ବାରିକେଡ ଅଛି ଏବଂ ସେଠି କର୍ମଚାରୀମାନେ ଅଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗ ଆମର ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯାହା ନିଷ୍ପତ୍ତି କରିଛନ୍ତି, ସେଠି ବର୍ତ୍ତମାନ ଘର ଘର ଯାଇକି ସେଠି ସେମାନେ ମୋବାଇଲ ଗାଡ଼ିରେ ପନିପରିବା ଦେଉଛନ୍ତି, ତେଜରାତି ଯାହା ଜିନିଷ ଦେଉଛନ୍ତି, ଏ ପ୍ରକ୍ରିୟା ଚାଲିବ ଏବଂ ଯେତେବେଳେ ସେମାନେ ନିଷ୍ପତ୍ତି କରିବେ ଘେରା ଉଠାଇବା ପାଇଁ ସେମାନେ କରିବେ। ତେଣୁ ସେ ସ୍ଥାନୀୟ ଅଞ୍ଚଳରେ ସେଭଳି ସମସ୍ୟା ନାହିଁ। ମୁଁ ମଧ୍ୟ ମ୍ୟୁନିସିପାଲ କର୍ପୋରେସନକୁ ଅନୁରୋଧ କରିଛି ଯେ ସେମାନେ ଯେତେବେଳେ ଯାଉଛନ୍ତି, ତାଙ୍କ ଗାଡ଼ି ଯାଉଛି, ସେତେବେଳେ ମାଇକ୍ ବଜେଇଲେ ସମସ୍ତେ ଜାଣିପାରିବେ ଯେ ସେ ଆସିଲା ପନିପରିବା ଗାଡ଼ି ବା ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗ୍ରୋସରିଜ ଗାଡ଼ି ଗଲା, ତାହେଲେ ସେମାନେ ସେଠିକୁ ନେଇପାରିବେ। ତାପରେ ଡାକ୍ତରୀ ଟିମ୍ ଯାଇ ମଧ୍ୟ ସେଠି ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି ଏବଂ ଏ ପ୍ରକ୍ରିୟା ଜାରି ରହିବ। ଆଶିଷ ଇଣ୍ଡିଆନ ଏକ୍ସପ୍ରେସ, କୁହନ୍ତୁ। ସାର୍ ଆଇ ହାଭ ଟୁ କ୍ୱେଶ୍ଚନ। ପ୍ରଥମ ସାର୍, ଆଜିର ଏନଫୋର୍ସମେଣ୍ଟ ରେ ସାର୍ ମାନେ ହାଜ୍ ଏନିୱାନ୍ ବିନ୍ ଡିଟେନ୍ଡ? ଆଣ୍ଡ ଦ ସେକେଣ୍ଡ କ୍ୱେଶ୍ଚନ ଇଜ୍, କେଶରପୁର ରେ ସାର, କଟକ କେଶରପୁର ରେ ସମ୍ ପିପଲ ୟୁ ନୋ ଦେ ୱାଜ୍ ଫାଉଣ୍ଡ ଟୁ ବି ବେଲ୍ଟିଂ ଷ୍ଟୋନ୍ସ ଆଟ୍ ଦ ପୋଲିସ ପର୍ସନାଲ, ତ ସାର୍ ସେଇଠି ହାଉ ଇଜ୍ ଦ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଇନ୍ କେଶରପୁର କଟକ ରାଇଟ୍ ନାଉ? ଦେଖନ୍ତୁ, କାହାକୁ ଅଟକ ରଖିବାର ଆମର ମାନସିକତା ନାହିଁ। କଥା ହେଉଛି ଯେ କେତେ ପରିମାଣରେ ଆମେ ଲୋକମାନଙ୍କ ସହଯୋଗ ପାଇପାରିବୁ, ଯୋଉଠି ସହଯୋଗ ନ ପାଇପାରିବୁ ସେଠି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କିନ୍ତୁ ଆପଣମାନେ ନିଜେ ମଧ୍ୟ ବାହାରେ ବୁଲିଥିବେ, ଦେଖିଥିବେ ଯେ ଜନସାଧାରଣ ବହୁତ ସହଯୋଗ କରିଛନ୍ତି, ସମର୍ଥନ ଦେଇଛନ୍ତି ଏବଂ ଆମେ ମଧ୍ୟ ଦେଖିଛେ ଯେ ସଫଳତାର ସହିତ ଆମ ପୁଲିସ କର୍ମଚାରୀମାନେ ଏ ବନ୍ଦକୁ ପୁରାପୁରି ସଫଳତାର ସହିତ କରିଛନ୍ତି। ତେଣୁ କେତେ ଅଟକ ରହିଲେ ସେଟା ଗୋଟେ ଗୌଣ ବିଷୟ। ଦ୍ୱିତୀୟ ପ୍ରଶ୍ନ ଆପଣ ଯେଉଁ ପଚାରୁଛନ୍ତି କଟକର କେଶରପୁରର ପରିସ୍ଥିତି, ସେଠି ପରିସ୍ଥିତି ସ୍ଥିର ଅଛି, ପୋଲିସ କର୍ମଚାରୀ ମୃତୟନ ଅଛନ୍ତି, ଗୋଟେ କେସ୍ ହୋଇଛି ଏବଂ ଯେଉଁମାନେ ଆଜି କରିଥିଲେ ପଥର ପକାଇଥିଲେ ତାଙ୍କୁ ଗିରଫ କରାଯାଇଛି। ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପୋଲିସ କର୍ମଚାରୀମାନେ ଆପଣଙ୍କ ସୁରକ୍ଷା ପାଇଁ ହିଁ ଏ ବନ୍ଦଟିକୁ କାର୍ଯ୍ୟକାରୀ କରୁଛନ୍ତି, ତେଣୁ ସମସ୍ତେ ସହଯୋଗ କରନ୍ତୁ। ଯେଉଁମାନେ ସହଯୋଗ ନ କରିବେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଚାରନ୍ତୁ ଦେବବ୍ରତ ବାବୁ। ସାର୍ ନମସ୍କାର। ୟେସ୍ ମାଇ କ୍ୱେଶ୍ଚନ ଅଲସୋ ସେମ୍ ଅନ୍ ଇନ୍ କଟକ, ଲାଇକ୍ ହ୍ୱାଟ ୱାଜ୍ ଦେୟାର ମୋଟିଭ ଆଣ୍ଡ ହୁ ଆର ଦେ, ହ୍ୱାଟ ଏକ୍ଜାକ୍ଟଲି ପ୍ରୋଭୋକ୍ ଦେମ୍ ଟୁ ପେଲ ଷ୍ଟୋନ୍ସ ଆଟ୍ ପୋଲିସ? ସେଠି ଦୁଇଟି ବସ୍ତି ଭିତରେ ଟିକେ ବିବାଦ ଥିଲା। ଯେତେବେଳେ ଆମର ପୁଲିସ କର୍ମଚାରୀ ଗଲେ ସେଠି ଆମେ ସେମାନେ ଦେଖିଲେ କିଛି ଲୋକ ଏକାଠି ହୋଇଛନ୍ତି, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ସାମାଜିକ ଦୂରତା ରଖିବା ପାଇଁ ଚେଷ୍ଟା କରୁଛେ, ତେଣୁ ଯେହେତୁ ସେମାନେ ସାମାଜିକ ଦୂରତା ରଖିନଥିଲେ ତାଙ୍କୁ ପୁଲିସ କର୍ମଚାରୀ ତାଗିଦ କରିଥିଲେ, ଘୋଡ଼େଇ ଦେଇଥିଲେ ଏବଂ ତାପରେ ସେମାନେ ପଥର ପକାଇଥିଲେ, ଯାହାଫଳରେ ପୁଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଥିଲା। ଦେଖନ୍ତୁ, ଏଟା ଗୋଟେ ଅସାମାଜିକ କାର୍ଯ୍ୟକଳାପ ବୋଲି ଆମେ କହିବା, ତା ବାହାରୁ ଆଉ ତା ସେଥିର କୌଣସି ଉଦ୍ଦେଶ୍ୟ ନ ବାହାର କରିବା ବର୍ତ୍ତମାନ ଠିକ ହେବ। ସାମାନ୍ୟ ଆମର ଜଣେ କର୍ମଚାରୀ ସାମାନ୍ୟ ଇଞ୍ଜୁର୍ଡ ହୋଇଛନ୍ତି, ସେଭଳି କୌଣସି ଚିନ୍ତାର ବିଷୟ ନାହିଁ, ବର୍ତ୍ତମାନ ସେଠି ପରିସ୍ଥିତି ସ୍ଥିର ଅଛି। ତାପସ କୁହନ୍ତୁ। ଦେଖନ୍ତୁ, ପାସ୍ ତ ଭ୍ୟାଲିଡ୍ ଅଛି, କିନ୍ତୁ ସେ ପାସ୍ ଗୁଡାକ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କହି ରଖେ, ସେଗୁଡ଼ିକ ଡେଷ୍ଟିନେସନ ପାସ୍, ଅର୍ଥାତ୍ ଆପଣ ଘରୁ ଅଫିସକୁ ଯିବା ପାଇଁ ପାସ୍ ଦିଆହେଇଛି। ସେ ପାସ୍ର ଅର୍ଥ ନୁହେଁ ଯେ ଆପଣ ଗିରିଗିରି ବୁଲିବେ, ସେ ପାସ୍ ଗୁଡ଼ିକ ନିଶ୍ଚିତ ଭ୍ୟାଲିଡ୍ ହେବ, ରାତି 8ଟା ପରେ ପୁଣି ଭ୍ୟାଲିଡ୍ ହେଇଯିବ ପୂର୍ବ ଭଳିଆ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ସେ ପାସ୍କୁ କୌଣସି ପ୍ରକାର ଅପବ୍ୟବହାର କରନ୍ତୁ ନାହିଁ, ପାସ୍ ବ୍ୟବହାର କରି ପନିପରିବା କିଣନ୍ତୁ ନାହିଁ, ସେଥିପାଇଁ ଆପଣଙ୍କୁ ପାସ୍ ଦିଆହେଇନି, ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ପାସ୍ ନା ପାନ ବିଡ଼ି କିଣିବାକୁ ଗଲେ କେମିତି ହେବ, ସେଟା ଗୋଟେ ଭୁଲ କଥା। ସରୋଜ ବାବୁ କୁହନ୍ତୁ। ସରୋଜ ବାବୁ, ଯେଉଁଭଳି ଢଙ୍ଗରେ ମ୍ୟାନେଜ କରାହେଇଛି, ନିଶ୍ଚିତ ମୁଁ କଂଗ୍ରାଚୁଲେସନ୍ସ କହିବି, ବହୁତ ବଢିଆ ସେ ମ୍ୟାନେଜ କରାହେଇଛି, ଖାସ କରି ଲାଷ୍ଟ 2 ଦିନ ପର୍ଯ୍ୟନ୍ତ ଯୋଉଟା ହେଇଥିଲା ବହୁତ ବଢିଆ କରି କରାହେଇଛି। ପୋଲିସ ବାଲା ମାନେ ବି ଯୋଉ ଅଛନ୍ତି, ପୋଲିସ ରୁ ଯୋଉମାନେ ଡିପ୍ଲୟ ହେଇକି ଅଛନ୍ତି, ସବୁ ବହୁତ ବଢିଆ କାମ କରିଛନ୍ତି, ଆମେ ବି ତାଙ୍କୁ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ।
ଆଉ ରହିଛି ବାକି ଯୋଉ ରହିଛି 7 ରୁ 10 ଦିନ ଯୋଉ ରହିଛି ଲକିଂ ପିରିୟଡ଼ଟା, ଆମେ ଚାହୁଁଛୁ ଯେ କେମିତି ଭଲରେ କଟିବ, ଲୋକଙ୍କ ଭିତରେ ଯୋଉ ଭୟଟା ଅଛି କେମିତି ଯିବ, ସେଥିପାଇଁ ଆମେ ଚାହୁଁଛୁ। ପୋଲିସ ବି ବହୁତ ସାରା ବଢିଆ କାମ କରୁଛି। ସରୋଜ ବାବୁ, ସବୁ ପୋଲିସ କର୍ମଚାରୀଙ୍କ ତରଫରୁ, ପୋଲିସ କମିଶନର ହିସାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମଧ୍ୟ ଦେଖୁଛି ଗଣମାଧ୍ୟମ ଆମକୁ ବହୁତ ସହଯୋଗ କରୁଛନ୍ତି, ଏବଂ ଆମେ ଯୋଉ ବାର୍ତ୍ତା ଦଉଛୁ, ଯୋଉ ମେସେଜ ଦଉଛୁ, ସମାଜ ପାଇଁ ଦଉଛୁ, ସମସ୍ତେ ଆପଣମାନେ ସେଇଟାକୁ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ସମସ୍ତେ ମିଳିମିଶି କାମ କରିବାକୁ ପଡିବ, ଇଏ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି, ସମସ୍ତେ ଚେଷ୍ଟା କରିବାକୁ ପଡିବ, ଲୋକମାନେ ଠିକ ତଥ୍ୟ ପାଆନ୍ତୁ, ଗୁଜବ ନ ଚାଲୁ, ଏବଂ ସମସ୍ତେ ବୁଝନ୍ତୁ ଯେ ଗୋଟେ ଆମେ ଗୁରୁତ୍ୱପୂର୍ଣ୍ଣ କାମ କରୁଛେ, ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଏବଂ ଆମର ଯୋଉ ପୋଲିସ କର୍ମଚାରୀମାନେ ପରିଶ୍ରମ କରୁଛନ୍ତି, ଯଦି ଶେଷରେ ଆମେ ସଫଳ ହେବା ତାହେଲେ ଆମକୁ ସମସ୍ତଙ୍କୁ ଭଲ ଲାଗିବ। ଯାହା ବି ହଉ, ଆପଣ ଯେହେତୁ ଆମ ପାଇଁ ଦୁଇପଦ ଭଲ କଥା କହିଲେ, ଆପଣଙ୍କୁ ଧନ୍ୟବାଦ। ଅୟସ୍କାନ୍ତ ବାବୁ କୁହନ୍ତୁ। ଅୟସ୍କାନ୍ତ ଦାସ, ଅୟସ୍କାନ୍ତ ଦାସ କୁହନ୍ତୁ। ହଁ, ଶୁଣିପାରୁଛୁ, କୁହନ୍ତୁ। ସାର୍, ଏ ଯୋଉ ବାୟୋମେଡିକାଲ ୱେଷ୍ଟ ଯୋଉ ଅଛି ଆମର, ତାର ମ୍ୟାନେଜମେଣ୍ଟ ପାଇଁ କଣ ପ୍ଲାନ ଅଛି? ବାୟୋମେଡିକାଲ ୱେଷ୍ଟ ସେ ବିଷୟରେ ସ୍ୱାସ୍ଥ୍ୟ ବିଭାଗ ହିଁ କହିପାରିବ, ମୁଁ ସେ ବିଷୟରେ ମତ ଦେବା ଠିକ ହବନି। ଆଉ କିଏ ଯଦି ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ। କିଏ କହୁଛନ୍ତି କି ନା କହିବେ, ମୁଁ ଜାଣିପାରୁନି। ହଁ, ଅୟସ୍କାନ୍ତ ବାବୁ କୁହନ୍ତୁ। ସାର୍, ଆଉ ଗୋଟେ କ୍ୱେଶ୍ଚନ ଅଛି, ସଟ୍ଡାଉନ୍ ପିରିୟଡ଼ରେ ଆମର ଯେତିକି ଏନ୍ଫୋର୍ସମେଣ୍ଟ ମେନ୍ ରୋଡ ଗୁଡ଼ାରେ ହଉଛି, ଆମର ଲେନ୍ସ ଗୁଡ଼ାରେ ଏତେ ହଉନାହିଁ। କିଛି ଲୋକ ମାନେ ବୁଲୁଛନ୍ତି ତାଙ୍କର ପାନ ଦୋକାନ ଏସବୁ। ଦେଖନ୍ତୁ, ଏଇ ଯୋଉ 48 ଘଣ୍ଟା ଭିତରେ ଆମେ ସେ ସମସ୍ୟା ଦେଖିନେ, ଏବଂ ମୁଁ ଭାବୁଛି ଯେ ଧୀରେ ଧୀରେ 5-7 ଦିନ ହେଲା ପରେ ଲୋକମାନେ ଗୋଟେ ସ୍ୱାଭାବିକତା ବୁଝିଲେଣି, ଏବଂ ଏ ବିଷୟର ଗୁରୁତ୍ୱ ବୁଝିଲେଣି, ଏବଂ ଆମେ ଯେତିକି ଆଗକୁ ଯିବା ଆମକୁ ହୁଏତ ଏଇଟାକୁ କାର୍ଯ୍ୟକାରୀ କରିବାକୁ ସେତିକି ସଫଳତା ମିଳିବ। ପ୍ରଦୀପ୍ତ ବାବୁ ଅଛନ୍ତି କି? ହଁ କୁହନ୍ତୁ। କୁହନ୍ତୁ କୁହନ୍ତୁ, ଆଉ 2ଟି ପ୍ରଶ୍ନ ନେବା ବନ୍ଦ କରିବା। ଦେଖନ୍ତୁ, ଡ୍ରୋନ୍ ବ୍ୟବହାର କରିବାରେ କିଛି ଅସୁବିଧା ନାହିଁ, ଆମ ପାଖରେ ଡ୍ରୋନ୍ ଅଛି, କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ସ୍ଥିତି ଠିକ ଅଛି, ଆମ ଲୋକ ସଚେତନ ଅଛନ୍ତି, ସହଯୋଗ କରୁଛନ୍ତି, ତେଣୁ ଯଦି ଦରକାର ପଡିବ ନିଶ୍ଚିତ ଭାବେ ବ୍ୟବହାର କରିବା। ଶେଷ ପ୍ରଶ୍ନ ନାହିଁ, ଯେଉଁମାନେ ନ ପଚାରିଛନ୍ତି କୁହନ୍ତୁ। ଆପଣ ତାପସ ବାବୁ ପଚାରି ସାରିଲେଣି, ଯିଏ ନ ପଚାରିଛନ୍ତି ତାଙ୍କୁ ସୁଯୋଗ ଦେବା। ହଁ କୁହନ୍ତୁ ତାପସ ବାବୁ କୁହନ୍ତୁ। ସାର୍, ମୋ ପ୍ରଶ୍ନ ହଉଛି, ବର୍ତ୍ତମାନ ଷ୍ଟେଜରେ କମିଶନ ପୋଲିସ ପାଇଁ ବର୍ତ୍ତମାନ ନେକ୍ସଟ ଚ୍ୟାଲେଞ୍ଜ କଣ ରହିବ 7 ଡେଜ ପାଇଁ? ଆଉ ଯୋଉ ଯୋଉମାନେ ଯାଉଛନ୍ତି ଆମର ପବ୍ଲିକ ସର୍ଭିସ ପ୍ରୋଭାଇଡର ଯୋଉମାନେ ଯାଉଛନ୍ତି, ସେମାନଙ୍କ ପାଇଁ କଣ ମେଜର ଷ୍ଟେପ୍ ନିଆଯାଇଛି? ପ୍ରଥମ କଥା ହେଲା, ଆମେ ଯୋଉ 2ଟି ମୂଳ ଚ୍ୟାଲେଞ୍ଜ ନେଇଥିଲେ ବା ଆମର ଯୋଉ ଅବଜେକ୍ଟିଭ ଥିଲା, ସେ 2ଟା କଣ? ଗୋଟେ ଅବଜେକ୍ଟିଭ ଥିଲା ଯେ ଲୋକମାନଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଯୋଉ ଏମର୍ଜେନ୍ସି ପର୍ସନାଲ ଅଛନ୍ତି ସେମାନେ ଠିକ ଭାବରେ ଯିବା ଆସିବା କରନ୍ତୁ, ଯେମିତି ଆପଣମାନେ ସମସ୍ତଙ୍କୁ ପନିପରିବା ମିଳିବ, ସମସ୍ତଙ୍କୁ ମାଛ ମାଂସ ଅଣ୍ଡା ମିଳିବ, କ୍ଷୀର ମିଳିବ, ଏବଂ ଏହା ସାଥିରେ ଔଷଧ ମିଳିବ, ଡାକ୍ତରୀ କର୍ମଚାରୀମାନେ ତାଙ୍କ ଜାଗାକୁ ଯାଇପାରିବେ, ଟେଲିକମ କର୍ମଚାରୀମାନେ ତାଙ୍କ ପାଖକୁ ଯାଇପାରିବେ। ଇଏ ହେଲା ଗୋଟେ ପ୍ରକ୍ରିୟା ଯେ ଆମେ ଯୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ କେମିତି ଲୋକଙ୍କ ପାଖରେ ପହଞ୍ଚିପାରିବ। ଦ୍ୱିତୀୟ କଥା ହେଲା ସାମାଜିକ ଦୂରତା। ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ବା ଅତ୍ୟାବଶ୍ୟକୀୟ କର୍ମଚାରୀଙ୍କର ମୁଭମେଣ୍ଟ କଥା କୁହନ୍ତୁ, ମୁଁ ଭାବୁଛି ଆମେ ବହୁତ ସଫଳ ହେଇଛେ, ଏବଂ ସେଇଟା ସ୍ୱାଭାବିକ ହେବାକୁ ଆରମ୍ଭ କଲାଣି। ଆମେ ଯଦି ଦେଖିବା ଦରଦାମ ଦେଖିବା ବା ଜିନିଷ ମିଳିବା ଦେଖିବା, ସେଗୁଡ଼ିକ ସ୍ୱାଭାବିକ ହେଇଗଲାଣି, କିନ୍ତୁ ସାମାଜିକ ଦୂରତା ସେଇଥିରେ ଜନସାଧାରଣଙ୍କ ଭାଗିଦାରୀ ଗୋଟେ ବହୁତ ବଡ଼ ଦରକାର। ଲୋକ ଆମକୁ ଆଗଭର ହେଇକିରି ଆସିକିରି ସହଯୋଗ କରିବାକୁ ପଡିବ। ସରଳ କଥା, ଜଣେ ଆଉ ଜଣେ ଭିତରେ 5 ଫୁଟ ଦୂରତା ରଖିପାରିବ, ସବୁ ଦୋକାନ ଆଗରେ ପୋଲିସ କର୍ମଚାରୀ ରହିପାରିବେ ନାହିଁ, ତେଣୁ ଯୋଉଠି ବଡ଼ ବଡ଼ ଭିଡ଼ ମାର୍କେଟ ଥିଲା ତାକୁ ଆମେ ରାସ୍ତାକୁ ଆଣିଲେ ବା ଖୋଲା ପଡ଼ିଆକୁ ନେଲେ, କିନ୍ତୁ ସେତିକି ଯଥେଷ୍ଟ ହଉନି। ଲୋକ ଆମେ ଯେତେ ଆମ ଯଦି ଅନୁପସ୍ଥିତ ରହୁଛେ ସେଠି ଯାଇ ଭିଡ଼ କରୁଛନ୍ତି। ସେଥିପାଇଁ ମୁଁ ଆଜିର ଯୋଉ ମୋର ଉଦ୍ଦେଶ୍ୟ ଥିଲା ସେୟା ସମସ୍ତଙ୍କୁ କହିବା ପାଇଁ, 8ରେ ବନ୍ଦ ସରୁଛି,
କିନ୍ତୁ ଦୟାକରି ରାସ୍ତାକୁ ଯାଇ ଭିଡ଼ କରନ୍ତୁ ନାହିଁ। ଆଜି ପ୍ରାୟତଃ ଦୋକାନ ବନ୍ଦ ରହିବ, କାଲି ଦୋକାନ ଖୋଲିବ, କିନ୍ତୁ କାଲି ଯେତେବେଳେ ମଧ୍ୟ ଯିବେ ଦୟାକରି ପରସ୍ପର ଠାରୁ ଦୂରତା ରକ୍ଷା କରନ୍ତୁ ଏବଂ ସମସ୍ତେ ମାସ୍କ ପିନ୍ଧିବା ଶିଖନ୍ତୁ। ମାସ୍କ ମାନେ ଏହା ନୁହେଁ ଯେ କିଣିକିରି ମାସ୍କ ଦରକାର, କନାରେ ବି ମାସ୍କ ତିଆରି କରିପାରିବେ। ହଁ କୌସ୍ତୁଭ ବାବୁ କୁହନ୍ତୁ, ଶେଷ ପ୍ରଶ୍ନ। ନମସ୍କାର, କୁହନ୍ତୁ କୌସ୍ତୁଭ ବାବୁ। ସାର୍ ଆପଣଙ୍କର ଏଇ ଯୋଉ ଲକଡାଉନ ପିରିୟଡରେ ଯୋଉମାନେ ପାସ୍ ହୋଲ୍ଡର୍ସ ଅଛନ୍ତି, ଯୋଉମାନେ ଲକଡାଉନ ପାସ୍ ହୋଲ୍ଡର୍ସ ଅଛନ୍ତି, ସେମାନେ ସେମାନେ ଇଆଡ଼େ ସିଆଡ଼େ ତାଙ୍କର ତାଙ୍କୁ ଯୋଉ ଲେଜିଟିମେଟ୍ ୱାର୍କ ପାଇଁ ପାସ୍ ଦିଆଯାଇଛି, ସେମାନେ ବହୁତ ସମୟରେ ଦେଖାଯାଉଛି ସେ କାମରେ ନ ଯାଇକି ଅନ୍ୟ କାମରେ ବି ଯାଉଛନ୍ତି। ସୋ ହ୍ୱାଟ ପ୍ରିକସନାରୀ ମେଜର୍ସ ହାଜ୍ ବିନ୍ ଟେକନ୍ ବାଇ ଦି ପୋଲିସ କମିଶନର ଫର ଦେମ୍? ଦେଖନ୍ତୁ, ଯୋଉଠି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖେ, ପନିପରିବା କିଣିବା ପାଇଁ ବା ସଉଦା କିଣିବା ପାଇଁ ଆପଣ ମୋଟରସାଇକେଲରେ ଯିବେ ନାହିଁ କି ଗାଡ଼ିରେ ଯିବେ ନାହିଁ, ଚାଲିକି ଯିବେ, ପାଖ ଦୋକାନରୁ ଯାଇକି କିଣିବେ। ଯଦି କୌଣସି ଦୂର ଜାଗାକୁ ଯିବେ ତାହେଲେ ଆପଣ 100 କୁ ଫୋନ କରିବେ, ସେ ଆପଣଙ୍କୁ ଅନୁମତି ଦେଲେ ଯିବେ। ଯଦି ଆମେ ଦେଖୁଛୁ ଯେ ମାଛ ଦୋକାନ, ମାଂସ ଦୋକାନ ବା କୋଉଠି ପନିପରିବା ଦୋକାନ କିଣିବା ପାଇଁ କିଏ ମୋଟରସାଇକେଲରେ ଆସିଛି, ତାହେଲେ ଆମେ ସେ ମୋଟରସାଇକେଲକୁ ସିଜର କରୁଛୁ। ତା ଭିତରେ ଅନେକ ଲୋକ ଏଭଳି ଅଛନ୍ତି ଯେଉଁମାନଙ୍କର ଯେଉଁମାନଙ୍କୁ ପାସ୍ ମିଳିଛି, ସେ ପାସ୍ଟିକୁ ଆମେ ସାଙ୍ଗେ ସାଙ୍ଗେ ଚିରି ଦେଉଛୁ ଏବଂ କହୁଛୁ ଯେ ଆପଣଙ୍କ ପାସ୍ଟି ବାଜ୍ୟାପ୍ତ ହେଲା। ମୁଁ ଭାବୁଛି ଧୀରେ ଧୀରେ ଯେମିତି ଲୋକ ସଚେତନ ହେଲେଣି ଆମେ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯଦି ଦେଖିବା ଯେ ଗୋଟେ ପନିପରିବା କିଣିବା ପାଇଁ ବା ସଉଦା କିଣିବା ପାଇଁ ଜଣେ ପାସ୍ଟି ବ୍ୟବହାର କରୁଛି, ସେଇ ପର୍ପସ୍ ପାଇଁ ତ ତାକୁ ପାସ୍ ଦିଆ ହେଇନି, ସେ ଉଦ୍ଦେଶ୍ୟରେ ସେ ପାସ୍ଟି ସେ ଅପବ୍ୟବହାର କରୁଛି, ସେ ଜାଗାରେ ତାକୁ ସେଇଠିକୁ ଚିରିଦେବା। ତେଣୁ ଏ କାମ ଆରମ୍ଭ କରିଛୁ, ଆଗାମୀ ଦିନରେ ତାକୁ ଆହୁରି କଡ଼ାକଡ଼ି ମଧ୍ୟ କରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ମୋର ଅନୁରୋଧ ରହିବ ଯେ ଆମେ ଗୋଟେ ବହୁତ କଷ୍ଟ ପରିସ୍ଥିତି ଭିତରେ ଗତି କରୁଛେ, ପୃଥିବୀ ଗୋଟେ କଷ୍ଟ ପରିସ୍ଥିତି ଭିତରେ ଗତି କରୁଛି। ମୁଁ ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି କହିବି, ମଣିଷ ଏବଂ ଭୂତାଣୁ ଭିତରେ ଏ ଯୁଦ୍ଧ। ଏହି ଯୁଦ୍ଧରେ କିନ୍ତୁ ଜିତିବାର ଗୋଟେ ସରଳ ପ୍ରକ୍ରିୟା ଅଛି, ସେଇଟା ହେଲା ସାମାଜିକ ଦୂରତା ରକ୍ଷା କରିବା, 5-6 ଫୁଟ ଦୂରତା ରକ୍ଷା କରିବା। ଏତେ କଷ୍ଟ କରି ଆପଣମାନେ ରାତି 8 ଯାଏଁ ବନ୍ଦ ପାଳନ କରୁଛନ୍ତି, ଆମକୁ ସହଯୋଗ କରୁଛନ୍ତି, ଦୟାକରି ତାପରେ ମଧ୍ୟ ରାସ୍ତାକୁ ଆସନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ। କାଲି ଦୋକାନ ଖୋଲିବ, ଆପଣଙ୍କର ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ସ୍ୱାଭାବିକ ଭାବେ ମିଳିବ, ମାଲଗୋଦାମ ଖୋଲିବ, ରିଟେଲ ଖୋଲିବ, ସବୁ ଆଉଟ ହୋଲସେଲ ଖୋଲିବ, ସବୁ ଖୋଲିବ, କିନ୍ତୁ ଦୟାକରି ସାମାଜିକ ବ୍ୟବଧାନ ରକ୍ଷା କରନ୍ତୁ। ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣ ଏଇ ଫେସବୁକ୍ ଲାଇଭରେ ଆଜି ଉପସ୍ଥିତ ରହି ଆମର ଏଇ ଅନୁରୋଧକୁ ଶୁଣିଥିବା ଯୋଗୁଁ ମୁଁ ଆଶା କରୁଛି ତାକୁ ଆପଣମାନେ କାର୍ଯ୍ୟକାରୀ କରିବେ, ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେଉଁମାନେ ଜୁମ୍ରେ ରହି ଆମକୁ ପ୍ରଶ୍ନ ପଚାରିଲେ, କାରଣ ଆମ ପାଇଁ ଏଇଟା ଗୋଟେ ନୂଆ ଅନୁଭୂତି, ଆମେ ଗୋଟେ ଭର୍ଚୁଆଲ ପ୍ରେସ୍ କନ୍ଫରେନ୍ସ ଆଜି ଆମେ ଫେସବୁକ୍ ଆଉ ଜୁମ୍ ମାଧ୍ୟମରେ କରିପାରିଛୁ। ଧନ୍ୟବାଦ, ନମସ୍କାର।